ବନ୍ଧୁମାନେ, ଭୁଲରେ ମଧ୍ୟ ମଙ୍ଗଳବାର ଦିନ ଆପଣ ଏହି 5ଟି କାର୍ଯ୍ୟ କଦାପି କରନ୍ତୁ ନାହିଁ, ନଚେତ ଆପଣ ବର୍ବାଦ ହୋଇଯିବେ, ଆପଣଙ୍କର ଘରେ ଦାରିଦ୍ର୍ୟତା ଛାଇଯିବ। କାରଣ ମଙ୍ଗଳବାର ଦିନ ଏହି କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ଏହା ସହିତ ମଙ୍ଗଳବାର ଦିନ ଏହି କାର୍ଯ୍ୟଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ମଙ୍ଗଳ ଦୋଷ ମଧ୍ୟ ଲାଗିଥାଏ। ମଙ୍ଗଳବାରର ପ୍ରକୃତି ଉଗ୍ର ହୋଇଥାଏ। ମଙ୍ଗଳବାରର ଦିନଟି ପ୍ରଭୁ ହନୁମାନ ଏବଂ ମଙ୍ଗଳ ଦେବଙ୍କୁ ସମର୍ପିତ ଅଟେ। ବନ୍ଧୁମାନେ, ମଙ୍ଗଳଙ୍କର କାର୍ଯ୍ୟ ହୋଇଥାଏ ସବୁ କ୍ଷେତ୍ରରେ ମଙ୍ଗଳ କରିବା। ମାତ୍ର ମଙ୍ଗଳବାର ଦିନ ଯଦି ଆପଣ ଏପରି କିଛି କାର୍ଯ୍ୟ କରୁଛନ୍ତି ତ ଆପଣଙ୍କୁ ଏହାର ଖରାପ ଫଳ ଭୋଗ କରିବାକୁ ପଡ଼ିଥାଏ। ତେବେ ଆମ ସପ୍ତାହର ଯେଉଁ 7ଟି ବାର ରହିଥାଏ, ପ୍ରତ୍ୟେକ ବାର କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। ସେହିଭଳି ମଙ୍ଗଳବାରର ଦିନଟି ପ୍ରଭୁ ହନୁମାନଙ୍କୁ ସମର୍ପିତ ଅଟେ। ତ ଆପଣ ଯଦି ମଙ୍ଗଳବାର ଦିନ ବିଧିବିଧାନ ପୂର୍ବକ ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତି, ପୂଜା ଆରାଧନା କରନ୍ତି, ତ ଆପଣଙ୍କୁ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମଙ୍ଗଳବାର ଦିନ କେଉଁ ସବୁ କାର୍ଯ୍ୟ କରିବା ନିଷେଧ ଅଟେ। ଆପଣ ଯଦି ମଙ୍ଗଳବାର ଦିନ ଏହିସବୁ କାର୍ଯ୍ୟଗୁଡ଼ିକ କରନ୍ତି ତ ଆପଣଙ୍କୁ ପ୍ରଭୁ ହନୁମାନଙ୍କର କୋପର ଶିକାର ହେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଗୃହରେ ଦାରିଦ୍ର୍ୟତା ଆସିଥାଏ। ତେବେ ଆପଣଙ୍କ ଗୃହରେ ଯଦି ଧନଜନିତ କୌଣସି ସମସ୍ୟା ଲାଗି ରହିଛି କିମ୍ବା ପ୍ରତିଦିନ କୌଣସି ନା କୌଣସି ସମସ୍ୟା ଆସୁଛି, ତ ଆପଣ ଏହିସବୁ କାର୍ଯ୍ୟଗୁଡ଼ିକ ଯଦି ମଙ୍ଗଳବାରରେ କରୁଛନ୍ତି ତ ଏବେ ହିଁ ସେସବୁ କାର୍ଯ୍ୟଗୁଡ଼ିକ କରିବା ବନ୍ଦ କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ସର୍ବଦା ସୁଖ ସମୃଦ୍ଧି ଭରି ରହିଥାଉ ଏବଂ କେବେ ବି ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ନ ରହୁ, ତେବେ ମଙ୍ଗଳବାର ଦିନ ଆପଣ ଏହିସବୁ କାର୍ଯ୍ୟଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଏବଂ ଭୁଲରେ ବି କେବେ ଆପଣ ମଙ୍ଗଳବାର ଦିନ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଏପରି କିଛି ଜିନିଷ ମଧ୍ୟ ରହିଥାଏ ଯେଉଁ ଜିନିଷ ଗୁଡ଼ିକ ମଙ୍ଗଳବାର ଦିନ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାରର ଦିନଟି ପ୍ରଭୁ ହନୁମାନଙ୍କୁ ସମର୍ପିତ ହୋଇଥାଏ। ତ ପ୍ରଥମ କାର୍ଯ୍ୟଟି ହେଉଛି, ଆପଣ ମଙ୍ଗଳବାର ଦିନ କେବେ ବି କେଶ କିମ୍ବା ନଖ କାଟନ୍ତୁ ନାହିଁ। ମଙ୍ଗଳବାର ଦିନ ନଖ କାଟିବା, କେଶ କାଟିବା, ଦାଢ଼ି କାଟିବା ଏସବୁକୁ ବାରଣ କରାଯାଇଥାଏ। ମଙ୍ଗଳବାର ଦିନ ନଖ କିମ୍ବା କେଶ କାଟିବା ଦ୍ୱାରା ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର ମଧ୍ୟ କୋପର ଶିକାର ହୋଇଥାନ୍ତି। ଏହା ସହିତ ଧର୍ମଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ମଙ୍ଗଳବାର ଦିନ ଆପଣ କାହାକୁ ପଇସା ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ପଇସା ଆଣିବା ମଧ୍ୟ ଉଚିତ ନୁହେଁ। ଅର୍ଥାତ୍ ଆପଣ କାହାକୁ ଋଣ ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ଋଣ ଆଣିବା ମଧ୍ୟ ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ହାନି ହେବାର ସମ୍ଭାବନା ରହିଥାଏ। ଦ୍ୱିତୀୟରେ, ଯେହେତୁ ମଙ୍ଗଳବାରଟି ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ ଏବଂ ଭଗବାନ ହନୁମାନ ବ୍ରହ୍ମଚାରୀ ଅଟନ୍ତି, ତ ସେଇଦିନ ଆପଣଙ୍କୁ ସାତ୍ତ୍ୱିକ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ। ଅର୍ଥାତ୍ ମଙ୍ଗଳବାର ଦିନ ଆପଣ କୌଣସି ବି ଆମିଷ ଭୋଜନ ଗ୍ରହଣ କରନ୍ତୁ ନାହିଁ କିମ୍ବା ଆପଣ ପତି ପତ୍ନୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତୁ ନାହିଁ। ମଙ୍ଗଳବାର ଦିନ ଯଦି ଆପଣ ଆମିଷ ଭୋଜନ କରନ୍ତି କିମ୍ବା ନିଶାଦ୍ରବ୍ୟର ସେବନ କରନ୍ତି ତ ଆପଣଙ୍କୁ ମଙ୍ଗଳ ଦେବଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ଏହା ସହିତ ନାରୀମାନେ ମଧ୍ୟ ମଙ୍ଗଳବାର ଦିନ କୌଣସି ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ କିଣିବା ଉଚିତ ନୁହେଁ। ଚୁଡ଼ି କିମ୍ବା ଅନ୍ୟ କୌଣସି ସାଜସଜ୍ଜା ଜିନିଷ ମଧ୍ୟ କିଣିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିଥାଏ। ମଙ୍ଗଳବାର ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବା ମଧ୍ୟ ଉଚିତ ନୁହେଁ। ମଙ୍ଗଳବାର ଦିନ ଯଦି ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି ତ ଆପଣଙ୍କ କୁଣ୍ଡଳୀରୁ ମଙ୍ଗଳ ଦୋଷ କମ୍ ହୋଇଯାଇଥାଏ। ତୃତୀୟରେ, ମଙ୍ଗଳବାର ଦିନ ଆପଣ କଦାପି ବି ନୂତନ ଗୃହ ନିର୍ମାଣ କିମ୍ବା ଭୂମି ପୂଜନ କରନ୍ତୁ ନାହିଁ। ଆପଣ ଯଦି ମଙ୍ଗଳବାର ଦିନ କୌଣସି ଗୃହ ନିର୍ମାଣର ଆରମ୍ଭ କରନ୍ତି ତ ଗୃହ କରିବା ବେଳେ ଆପଣଙ୍କୁ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଅନେକ ବାଧାବିଘ୍ନ ଆସିଥାଏ। ଗୃହ କରିବା ସମୟରେ ଆପଣଙ୍କର ଧନହାନି ମଧ୍ୟ ହୋଇଥାଏ। ଏହା ସହିତ ମଙ୍ଗଳବାର ଦିନ ଆପଣ କେବେ ବି ମାଟି ମଧ୍ୟ ହାଣନ୍ତୁ ନାହିଁ। ଯଦି ଆପଣ କୌଣସି ଗଛ ଲଗାଇବା ପାଇଁ ଚାହୁଁଛନ୍ତି ତ ମଙ୍ଗଳବାର ଦିନରେ ଆପଣ କେବେ ବି ମାଟି ହାଣନ୍ତୁ ନାହିଁ। ମଙ୍ଗଳବାର ଦିନ ପଶ୍ଚିମ ଏବଂ ଉତ୍ତର ଦିଗକୁ ଯାତ୍ରା କରିବା ମଧ୍ୟ ନିଷେଧ ହୋଇଥାଏ। ତେବେ ଉତ୍ତର କିମ୍ବା ପଶ୍ଚିମ ଦିଗକୁ ଯାତ୍ରା କରିବା ଯଦି ଆପଣଙ୍କର ଅତ୍ୟାବଶ୍ୟକ ଥାଏ, ତେବେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ତ କିଛି ଗୁଡ଼ ଖାଇ ଆପଣ ବାହାରନ୍ତୁ। ମଙ୍ଗଳବାର ଦିନ ଆପଣ କାହାକୁ ଧାର ଦିଅନ୍ତୁ ନାହିଁ କିମ୍ବା ଲୁହାର କୌଣସି ବି ଜିନିଷ ଆପଣ କିଣିକି ଘରକୁ ଆଣନ୍ତୁ ନାହିଁ। ଷ୍ଟିଲ୍ କିମ୍ବା କାଚର ବାସନ ମଧ୍ୟ କିଣିବା ଉଚିତ ନୁହେଁ ଏବଂ ଧାରୁଆ ଅସ୍ତ୍ରଶସ୍ତ୍ର ମଧ୍ୟ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ। ଯେମିତିକି ନେଲକଟ୍, ଛୁରୀ, କଇଁଚି ଏସବୁ ମଧ୍ୟ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ। ଏହା ବ୍ୟତୀତ ନୂତନ ଯାନବାହନ ମଧ୍ୟ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ, କାରଣ ଏସବୁ ମଙ୍ଗଳବାର ଦିନ କିଣିବା ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଯଦି ଆପଣ ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା କରୁଛନ୍ତି ତ ମଙ୍ଗଳବାର ଦିନ ଆପଣ କେବେ ବି କ୍ଷୀରରେ ପ୍ରସ୍ତୁତ କୌଣସି ବି ମିଠା ହନୁମାନଙ୍କୁ ଚଢ଼ାନ୍ତୁ ନାହିଁ। ପ୍ରଭୁ ହନୁମାନଙ୍କୁ ବୁନ୍ଦି ଏବଂ ବେସନରେ ପ୍ରସ୍ତୁତ ଲଡ଼ୁ ଅର୍ପଣ କରିବା ଉଚିତ, କାରଣ ହନୁମାନଙ୍କୁ ଲଡ଼ୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ବ୍ୟତୀତ ମଙ୍ଗଳବାର ଦିନ ଆପଣ କେବେ ବି ଯୁକ୍ତିତର୍କ କିମ୍ବା ବାଦ ବିବାଦ କରନ୍ତୁ ନାହିଁ। ଯଦି ଆପଣ ମଙ୍ଗଳବାରେ କାହା ସହିତ ଯୁକ୍ତିତର୍କ କିମ୍ବା ବାଦ ବିବାଦ କରନ୍ତି ତ ଜୀବନ ସାରା ଆପଣଙ୍କୁ ଏସବୁରେ ପଡ଼ିବାକୁ ହେବ, ଅର୍ଥାତ୍ ଜୀବନ ସାରା ଆପଣଙ୍କ ଜୀବନରେ ଅଶାନ୍ତି ଲାଗି ରହିବ। ତ ମଙ୍ଗଳବାର ଦିନ ଆପଣ ନିଜକୁ ଯେତେ ଶାନ୍ତ ରଖିବେ, ଶୁଭ କାର୍ଯ୍ୟ କରିବେ, ଶୁଭ ଚିନ୍ତା କରିବେ, ଆପଣଙ୍କ ଜୀବନରେ ସେତେ ଅଧିକ ଶୁଭ ହେବାକୁ ଲାଗିବ। ଏହା ବ୍ୟତୀତ ମଙ୍ଗଳବାର ଦିନ ଯଦି ଆପଣ ହନୁମାନଙ୍କର ଯଥାବିଧି ପୂଜାର୍ଚ୍ଚନା କରୁଛନ୍ତି, ବ୍ରତ ରଖୁଛନ୍ତି, ତ ମଙ୍ଗଳବାର ଦିନ ଆପଣ ଲୁଣର ବ୍ୟବହାର କରିବେ ନାହିଁ, କାରଣ କୌଣସି ବି ବ୍ରତ ଉପବାସରେ ଲୁଣର ବ୍ୟବହାର କରାଯାଇନଥାଏ। ଏବେ ଆସନ୍ତୁ ଜାଣିନେବା ମଙ୍ଗଳବାର ଦିନ କେଉଁ ସବୁ ଜିନିଷର ଦାନ କରିବା ଉଚିତ, ଯାହାଫଳରେ ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ରହିଥିବ ତ ମଙ୍ଗଳ ଦୋଷ କଟିଯିବ ଏବଂ ଆମ ଗୃହ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ବନି ରହିବ। ତ ବନ୍ଧୁମାନେ, ମଙ୍ଗଳବାରଟି ଯେହେତୁ ପ୍ରଭୁ ହନୁମାନଙ୍କୁ ସମର୍ପିତ ଅଟେ, ତ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ମଙ୍ଗଳ ଦେବଙ୍କ ଠାରୁ ଶୁଭ ପରିଣାମ ଲାଭ କରିବା ପାଇଁ ମଙ୍ଗଳବାର ଦିନ ଏହିସବୁ ଜିନିଷର ଦାନ କରିବା ଶୁଭ ମାନାଯାଇଥାଏ। ତ ପ୍ରଥମ ଜିନିଷଟି ହେଉଛି ଲଡ଼ୁ। ପ୍ରଭୁ ହନୁମାନଙ୍କୁ ଲଡ଼ୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣଙ୍କର ଚାକିରି କ୍ଷେତ୍ରରେ ଯଦି ଆପଣ ଯେତେ ଚେଷ୍ଟା କଲେ ପରେ ବି ଆପଣଙ୍କର ପ୍ରମୋସନ୍ ହୋଇପାରୁନାହିଁ, ତ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରରେ ବେସନ ଲଡ଼ୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ହନୁମାନଙ୍କର କୃପାରୁ ଆପଣଙ୍କର ଆୟ ବଢ଼ିଥାଏ, ଆପଣଙ୍କର ରୋଜଗାର ବଢ଼ିଥାଏ, ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଉଛି ନଡ଼ିଆ। ବନ୍ଧୁମାନେ, ମଙ୍ଗଳବାର ଦିନ ନଡ଼ିଆ ଦାନ କରିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ କିମ୍ବା ଆପଣ ନିଜେ ଅନେକ ଦିନ ଧରି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଘରର କୌଣସି ବି ସଦସ୍ୟ ଦୀର୍ଘ ଦିନ ଧରି କୌଣସି ବେମାରୀରେ ପଡ଼ି ରହିଛନ୍ତି, ତ ମଙ୍ଗଳବାର ଦିନ ଆପଣ କୌଣସି ବି ମନ୍ଦିରରେ ନଡ଼ିଆର ଦାନ କରନ୍ତୁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ, ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ତୃତୀୟ ଜିନିଷଟି ହେଉଛି ଲାଲ ରଙ୍ଗର ବସ୍ତ୍ର ଏବଂ ଫଳ। ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କୁ ଲାଲ ରଙ୍ଗର ବସ୍ତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ମଙ୍ଗଳବାର ଦିନ ଆପଣ କୌଣସି ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ଲାଲ ରଙ୍ଗର ଫଳ ଏବଂ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏପରି କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଥାଏ, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ଆପଣଙ୍କ ଉପରୁ ମଙ୍ଗଳଙ୍କର କୁପ୍ରଭାବ କମ୍ ହୋଇଯାଇଥାଏ। ଏହି ଉପାୟ ଦ୍ୱାରା ହନୁମାନଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଜିନିଷଟି ହେଉଛି ମସୁର ଡାଲି। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଥାଏ, ମାଙ୍ଗଳିକ ଦୋଷ ରହିଥାଏ, ସେହି ବ୍ୟକ୍ତିମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରିବା ଉଚିତ ଏବଂ ଏହି ଦିନ ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ଲାଲ ରଙ୍ଗର ମସୁର ଡାଲି ମଧ୍ୟ ଦାନ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଉପରୁ ମଙ୍ଗଳଙ୍କର କୁପ୍ରଭାବ କମ୍ ହୋଇଯାଇଥାଏ, କୁଣ୍ଡଳୀରୁ ମାଙ୍ଗଳିକ ଦୋଷ ମଧ୍ୟ କଟିଯାଇଥାଏ ଏବଂ ଆପଣଙ୍କର ବିବାହରେ ଯେଉଁ ସବୁ ବାଧାବିଘ୍ନ ଆସୁଥିଲା ତାହା ମଧ୍ୟ ଦୂର ହୋଇଯାଇଥାଏ। ପଞ୍ଚମ ଜିନିଷଟି ହେଉଛି ତୁଳସୀ ପତ୍ର। ଆମର ହିନ୍ଦୁ ଧର୍ମରେ ତୁଳସୀ ପତ୍ରକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ତୁଳସୀ ପତ୍ର କିମ୍ବା ତୁଳସୀ ପତ୍ରର ମାଳା ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନ ଧାନ୍ୟର କମି ହୋଇନଥାଏ। ତ ବନ୍ଧୁମାନେ, ମଙ୍ଗଳବାର ଦିନ ଆପଣ ମୁଁ ଆଜିର ଏହି ଭିଡ଼ିଓରେ କହିଥିବା କାର୍ଯ୍ୟଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ ଏବଂ ଏହିସବୁ ଜିନିଷ ଗୁଡ଼ିକର ଦାନ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇପାରିବ। ଏହା ବ୍ୟତୀତ ମଙ୍ଗଳଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଆପଣଙ୍କ ଜୀବନରୁ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଯିବ। ଧନଜନିତ ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ରହିଛି, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଗୃହର ସଦସ୍ୟମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତି ହେବ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିବେ।